ଟିଟଲାଗଡ଼ ସହରରେ ଥିବା ଆବାସିକ ବିଦ୍ୟାଳୟ ସିଦ୍ଧିବିନାୟକ ବିଦ୍ୟା ମନ୍ଦିରରେ ଗତ ତାରିଖ 20/12/2024ରୁ 21/12/2024 ତାରିଖ ଦିନ ସମସ୍ତ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ପାଳିତ ହୋଇଅଛି। ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଧୀର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ରୀଡ଼ା ଦିବସ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଲାୟନ୍ସ କ୍ଲବର ସଭାପତି ଗଙ୍ଗାଧର ଶର୍ମା ଓ ସମ୍ମାନିତ ସମାଜସେବିକା ଅଞ୍ଜଳି ବେହେରା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଗଙ୍ଗାଧର ଶର୍ମା ସୁସ୍ଥ ସବଳ ଶରୀର ଗଠନ ନିମନ୍ତେ ଶାରୀରିକ ବ୍ୟାୟାମ ଓ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ଭାଗୀରଥୀ ବିଶି କ୍ରୀଡ଼ାର ମହତ୍ତ୍ୱ ଓ ପ୍ରତ୍ୟେକ ଦିନ ବ୍ୟାୟାମ ଅଭ୍ୟାସ କରିବା ପାଇଁ ଶିଶୁମାନଙ୍କୁ ଉପଦେଶ ଦେବା ସହ ସଫଳ ଓ ଶୃଙ୍ଖଳିତ ପରିଚାଳନା ପାଇଁ ଅତିଥି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇ କ୍ରୀଡ଼ା ଉତ୍ସବକୁ ସମାପ୍ତ କରିଥିଲେ। ଟିଟଲାଗଡ଼ରୁ ସୁନୀଲ ତାନିଙ୍କ ରିପୋର୍ଟ, ପବ୍ଲିକ୍ ଟିଭି ଓଡ଼ିଶା।